ହଉ ଆଜି ଅତି ମାନସ ଜ୍ୟୋତି ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନେ ଆଉ ମା ଶ୍ରୀ ଅରବିନ୍ଦ ମତେ ଦମୟନ୍ତୀ ଅପା ଯୋଉ ଅନୁରୋଧ କଲେ ସେଟା ଅନୁରୋଧ ବୋଲି ମୁଁ କେବେ ଭାବେ ନାହିଁ। ସେଟା ସବୁବେଳେ ଭାବେ ଯେ ମାଙ୍କର ସେଟା ହଉଛି ନିର୍ଦ୍ଦେଶ। କାରଣ ମୁଁ ତ ପ୍ରକୃତରେ ମାଙ୍କ ସମ୍ପର୍କରେ କିଛି କହିବା ପାଇଁ ଉପଯୁକ୍ତ ବୋଲି ନିଜକୁ କେବେ ଭାବେ ନାହିଁ। କିନ୍ତୁ ଯଦି କିଏ ମତେ ଅନୁରୋଧ କରନ୍ତି ମୁଁ ଭାବେ ଯେ ସେଟା ପ୍ରକୃତରେ ମାଙ୍କର ଆଦେଶ। ତେଣୁ ତାକୁ ପାଳନ କରିବା ମୋର କର୍ତ୍ତବ୍ୟ ବୋଲି ମୁଁ ମନେ କରେ ସବୁବେଳେ। ଆଜି ମତେ କୁହାଯାଇଥିଲା ବିଷୟ ଦେବା ପାଇଁ, ମୁଁ ଆଉ କଣ ଦିଅନ୍ତି, ଦେଇଥିଲି ମାଙ୍କ କରୁଣା ବା କରୁଣାମୟୀ ମା ବୋଲି କାର୍ଯ୍ୟକ୍ରମରେ ସୂଚିତ କରାଯାଇଛି। ମା ଅର୍ଥାତ୍ ଶ୍ରୀ ମା। ମତେ ଲାଗେ ଯେ ଶ୍ରୀ ମାଙ୍କ ନାମ, ଶ୍ରୀ ମାଙ୍କ ରୂପ, ଶ୍ରୀ ମାଙ୍କ ସ୍ମୃତି, ଶ୍ରୀ ମାଙ୍କ ଉପସ୍ଥିତି ବିନା ଏ ସଂସାରର ଆଉ କୌଣସି ଅର୍ଥ ନାହିଁ। ମା ନାହାନ୍ତି ବୋଲି ଯଦି ମୁଁ ପୃଥିବୀକୁ ଅନାଏ, ତାହେଲେ ଦେଖେ ଯେ ପୃଥିବୀ ହିଁ ପ୍ରକୃତରେ ନାହିଁ। ମା ଅଛନ୍ତି ବୋଲି ଭାବିଲେ ମତେ ଆକାଶ ଭଲ ଲାଗେ, ପକ୍ଷୀର କୂଜନ ଭଲ ଲାଗେ, ଫୁଲ ଫୁଟିବା ଭଲ ଲାଗେ, ଦୁବ ଘାସ ସବୁ କିଛି ସୁନ୍ଦର ଲାଗେ। ମା ଥିଲେ ସବୁ ସୁନ୍ଦର। ମା ନଥିଲେ କୌଣସି ଜିନିଷ ଯେତେ ସୁନ୍ଦର ହେଇଥିଲେ ବି ତାହା ପ୍ରକୃତରେ ଆଉ ଆକର୍ଷଣ କରିପାରେ ନାହିଁ ହୃଦୟକୁ। ଆମେ ମନେ ମନେ, ମୁଁ ବର୍ତ୍ତମାନ ପ୍ରଶ୍ନ କରୁଛି ଯେ ମୁଁ ମାଙ୍କୁ ବେଶୀ ଭଲ ପାଏ? ନା, ମା ମତେ ବେଶୀ ଭଲ ପାଆନ୍ତି। ବାସ୍ତବ କଥାଟି ହେଲା ଯେ ମୋ ଭଲ ପାଇବାଟା ଅତ୍ୟନ୍ତ ସୀମିତ, ଅତ୍ୟନ୍ତ ମାନେ ସ୍ୱଳ୍ପ, ସେ ଶିଶିର କଣାଟିଏ ମାତ୍ର। ମାଙ୍କ ଭଲ ପାଇବା ହଉଛି ମହାକାଶ ପବନ। ମହାକାଶ ଯେମିତି ସମ୍ପ୍ରସାରିତ ହୋଇ ରହିଛି ବିଶାଳ ଆକାର ନେଇ, ମାଙ୍କର କରୁଣା ସେମିତି, ମାଙ୍କର ଭଲ ପାଇବା ସେମିତି। ମୁଁ ଯଦି ହାତ ଛାଡିଦେବି ମାଙ୍କର, ମା ମତେ କୋଳେଇ ନେବେ। ମା ନିଜେ କହିନାହାନ୍ତି, ଏଇ ସମର୍ପଣ ସମ୍ପର୍କରେ ଅତି ସୁନ୍ଦର କଥା କହିଛନ୍ତି ସେ, ଯେ ଦି ପ୍ରକାରର ସମର୍ପଣ ଅଛି। ଗୋଟିଏ ହଉଛି ମାଙ୍କଡର ସମର୍ପଣ, ଆଉ ଗୋଟିଏ ହଉଛି ବିଲେଇ ଛୁଆର ସମର୍ପଣ। ମାଙ୍କଡ ଛୁଆର ସମର୍ପଣ କଣ ନା, ମାଙ୍କଡ ଛୁଆ ତା ମା କୁ ଦୁଇ ହାତରେ ଚାପି ଧରିଥିବ, ଆଉ ଛାଡି ପାରିବନି। ସେ ମାଙ୍କ ସହିତ ରହିବ। ବିଲେଇ କଣ କରିବ? ବିଲେଇ ଛୁଆ ସେ କିଛି କରିପାରିବ ନାହିଁ, ସମ୍ପୂର୍ଣ୍ଣ ଅସହାୟ ସେ। ମା ତାକୁ ତା ମୁହଁରେ କାମୁଡି ନେଇକରି ଯୋଉଠି ଥୋଇଦେବ, ସେଇଠି ହିଁ ବିଲେଇ ଛୁଆ ରହିବ। ଏ ଦି ପ୍ରକାର ସମର୍ପଣ କଥା ମା କହୁଛନ୍ତି।
तेणु मु भावे जे मु हूँ से बिलेई छुआटी मु मांकड़ भी हो पारुनी माने मांकड़ भली मां को धरी रखिबार जो शक्ति सामर्थ्य ताहा मध्य मो निकटरे अनुपस्थित तेणु मु बिलेई छुआ परी सेमिति थाए मां जेते बेले जोठाकू नियंती मु जाए से कथा कहबाकू कहिले मु कहे से जहा इंगित दियंती बा जेपरी भावरे मते जो स्थान को पहुंचाई दियंती से स्थान को जाए तेणु आज पाठचक्र व्यवस्था करिबा आज पाठचक्र रे मु संयुक्त होई परिबा एटा होची मां को करुणार एक बलिष्ठ उदाहरण मां चाहि नथिले मु कदापि संयुक्त होई पारि नथांती मां चाहि नथिले दमयंती अपांक कंठरे बसी कदापि से आह्वान करि नथांते मते तेणु मातृ चेतना व्यतीत मातृ ममता व्यतीत दिव्य जननींकर दिव्य करुणा व्यतीत आउ किछि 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 ही ना मनोज दासंकर लक्ष्मीर अभिसार आपण माने पढ़िथिबे ताकू नहीं से गोटे गल्प को केवल केंद्र करी मु खंडे बही लिखी प्राय 100 पृष्ठा सरीची एवं से बहिर ना देइछि लक्ष्मीर अभिसार दिव्य कारुण्य और दिव्य करुणा जेभली भावरे गल्पटी मनोज दास लिखिचंती सेटा होछि दिव्य कारुण्य आउ सेथिरे संयुक्त होई रहिछि कोन ना मांकर दिव्य करुणा करुणा व्यतीत आमर अस्तित्व ही ना आमे अछु अर्थात मांकर करुणा अछि आमे जदि नाहु जदि आमको शेष निश्वास त्याग करने को पड़िला तेबे भी माँ अछंती गंगाधर गोटे कवितारे स्वभाव कवि गंगाधर मेहर तांकर गोटे कवितारे कहउचंती भगवान को प्रति प्रार्थना करी जे तुमर करुणा मु लाभ करबी निश्चय केमिति जीवने नहेले मरण जीवन रे लाभ करि परिबी तो परिबी नहेले मरण रे भी निश्चय लाभ करि परिबी तेणु आमे जदि अछु मांकर करुणा अछि आमे जदि नथिबा एटा भी मांकर करुणा अरविंद कि चमत्कार कथा कहउचंती तांकर जो कारिकारे जोटा मनोज दास व्याख्या करछंती प्रज्ञा प्रदीपिकारे कहउचंती श्री अरविंद जे भगवान जदि मो पाई नर्कवास स्थिर करिछंती ताहेले मु स्वर्ग आकांक्षा करिबी काहे जहा भगवान स्थिर करछंती मु ताकू ग्रहण न करिबी काहे आमे जति कि आम विषय जानू माँ आम बेसी जानती आमे आम निज विषय बहुत कम जानू माँ प्रकृत रे बेसी जानती आम हृदय भितर कौन अच्छी तांको छड़ा किए जानिबो माता बुझे सुता वेदना तपस्विनी रे गंगाधर लिखुचंती माता बुझे सुता वेदना माता नेत्रे दग्धमुखी चंद्र बदना माँ ही माने सुता बा झीर दुख को बुझी पारे एवं मांकर आखिरे दग्धमुखी उड़ी जाइतिबा मुहटी भी चंद्रमा सदृश प्रतिभात होई थाए तेणु
ମାତା ବୁଝେ ସୁତା ବେଦନା, ମାତା ନେତ୍ରେ ଦଗ୍ଧମୁଖୀ ଚନ୍ଦ୍ର ବଦନା। କି ଚମତ୍କାର କଥା। ଆପଣ ଦେଖନ୍ତୁ, ମାଙ୍କ ବିହୁନେ ସବୁ କିଛି ହଉଛି ସେଥିପାଇଁ ଅସାର। ସିଏ ହିଁ ଜାଣନ୍ତି ମୋ ଭିତରେ କଣ ଅଛି, ମୁଁ ଜାଣେ। ସିଏ ଜାଣନ୍ତି କଣ ଅଛି, ସିଏ ଜାଣନ୍ତି କେମିତି ତାହା ପ୍ରକାଶିତ ହେବ। ଜଣେ ମହାନ ସନ୍ଥ ଥିଲେ, ତାଙ୍କ ନାଁ ଆପଣ ମାନେ ଶୁଣିଥିବେ। ତାଙ୍କ ନାଁ ହଉଛି ରଜ୍ଜବ, ସନ୍ଥ ରଜ୍ଜବ। ସେ ଗୋଟେ ସ୍ଥାନରେ କହୁଛନ୍ତି ଯେ ଯାହାର ବା ଯିଏ ନିଜକୁ ଉନ୍ମୋଚିତ, ପ୍ରକାଶିତ ଓ ବିତରିତ କରିଦେଇ ପାରିନାହିଁ, ତାର ଏପର୍ଯ୍ୟନ୍ତ ଜନ୍ମ ହୋଇନାହିଁ। ଯେ ନିଜକୁ ଉନ୍ମୋଚିତ କରିପାରିନି, ପ୍ରକାଶିତ କରିପାରିନି ଆଉ ବିତରିତ କରିପାରିନି, ବାଣ୍ଟି ଦେଇପାରିନି, ତାର ଜନ୍ମ ଏପର୍ଯ୍ୟନ୍ତ ହୋଇନି। ଆମେ এই ପୃଥିବୀକୁ ଆସିଛୁ କାହିଁକି? ଆସିଛୁ ପ୍ରକୃତରେ ଉନ୍ମୋଚିତ ହେଇଯିବା ପାଇଁ। ଫୁଲ ଯେମିତି ପାଖୁଡା ପାଖୁଡା ହୋଇ ଫୁଟେ, ସେମିତି ଆମେ ପାଖୁଡା ପାଖୁଡା ହୋଇ ଫୁଟି ଉଠିବା ପାଇଁ ଏଠାକୁ ଆସିଛୁ। ଉନ୍ମୋଚିତ ହେଇଯିବା ପାଇଁ ଆସିଛୁ। ସେ ଉନ୍ମୋଚନରେ କୌଣସି ଅହଙ୍କାର ନାହିଁ। ସେ ପ୍ରକାଶନରେ କୌଣସି ପ୍ରକାରର ବଡ଼ିମା ପ୍ରକୃତରେ ନାହିଁ। ନିରହଙ୍କାର ଭାବରେ ନିଜକୁ ଉନ୍ମୋଚିତ କରିଦେବା, ବିକଶିତ କରିଦେବା ଏବଂ ବିତରିତ କରିଦେବା, ଏଇଟା କେଡ଼େ ଚମତ୍କାର କଥା ନୁହେଁ? ନଦୀଟିଏ ବହୁଛି, ସେ ନଦୀର ନାଁ ହଉଛି ତମସା। ମହାକବି ମହର୍ଷି ବାଲ୍ମୀକି ଲେଖିଛନ୍ତି ରାମାୟଣରେ ତମସା ନଦୀର କଥା। ଗଙ୍ଗାଧର ମେହେର ତାଙ୍କ ତପସ୍ୱିନୀରେ ସେ କଥା ଲେଖିଛନ୍ତି। ତମସା ନଦୀ ସୀତାଙ୍କୁ କଣ କହୁଛନ୍ତି? କହୁଛନ୍ତି, ବନେ ବନେ ଭ୍ରମି ଭ୍ରମି ଗଣ୍ଡ କେନ ଭ୍ରମି, বহু বাধা অতিক্রমী স্বচ্ছ জীবনে, ଅନ୍ଧାର ଦୁଃଖ ନ ଗଣି ଆଲୋକ ସୁଖ ନ ମଣି, ଚାଲିଛି ଦୂର ସରଣୀ নত ବଦନେ, ଜନମ କରୁଛି ସଫଳ ତୋୟ ଦାନେ ତୋଷୀ ତୀରବାସୀ ସକଳ। ତମସା ନଦୀ କହୁଛି କଣ କହୁଛି ନା, ମୁଁ ପ୍ରବାହିତ ହୋଇ ଚାଲିଛି। ମୁଁ ଅନ୍ଧାରକୁ କେବେ ଦୁଃଖ ବୋଲି ଜ୍ଞାନ କରି ନାହିଁ, ଆଲୋକକୁ କେବେ ସୁଖ ବୋଲି ଭାବି ନାହିଁ। ଯେତେ ବାଧା ଆସୁ, ବିପତ୍ତି ଆସୁ, ମୁଁ କେବଳ ଆଗକୁ ଆଗକୁ ବଢି ଚାଲିଛି ଏବଂ ମୋ ଜୀବନକୁ ମୁଁ ଧନ୍ୟ କରୁଛି। କେମିତି କରୁଛି ନା, ତୋୟ ଦାନ, ପାଣି ଦାନରେ, ଜଳ ଦାନରେ, ଯାହା ପାଖରେ ଯାହା ଅଛି ସେ ତାହା ହିଁ ତ ଦବ ନା ସଂସାରକୁ। ଆଉ କଣ ଦବ? ପଳାଶ ଫୁଲର ବର୍ଣ୍ଣ ଅଛି, ସେଇଟା ଦବ। ଜୁଇ ଫୁଲର ସୌରଭ ଅଛି, ବାସ୍ନା ଅଛି, ସେ ବାସ୍ନା ଟିକକ ସେ ଦେଇଦବ। ଯାହା ପାଖରେ ଯାହା ଅଛି ସେ ତାକୁ ଦେଇଦେବା ପାଇଁ ଏ ସଂସାରକୁ ଆସିଛି। କୌଣସିଟା ନିଜସ୍ୱ ନୁହେଁ। ଆମେ କିଛି ଅର୍ଜନ କରିନୁ। ଆମେ ନା ଭାଷା ଅର୍ଜନ କରିଛୁ, ନା ଭାବ ଅର୍ଜନ କରିଛୁ, ନା ସୌନ୍ଦର୍ଯ୍ୟ ଅର୍ଜନ କରିଛୁ, କିଛି କିଛି ଆମର ପ୍ରକୃତରେ ନୁହେଁ, ସବୁ ତାଙ୍କରି। ତେଣୁ ଯେତେ ବାଧା ପ୍ରତିବନ୍ଧକ ଆସୁ, ପ୍ରତିକୂଳ ପରିସ୍ଥିତି ଆସୁ, ଆମେ ନିଜକୁ ହିଁ ଦେଇ ଚାଲିବା ନିସ୍ୱାର୍ଥ ଭାବରେ।
विपद आसुची आसु कहुए विश्वकवि रवींद्रनाथंकर श्रेष्ठ स्लोगान कौन श्रेष्ठ स्लोगान होची जे विपदे मोरे रक्षा कर ए नए मोर प्रार्थना विपदरु मते रक्षा कर मु ए प्रार्थना करूनी ताले कौन प्रार्थना करछंती विपदे ना करी जेन भय विपद को मु जेमिति भय करी अटकी जीवी नहीं सेमिति निर्भीकता मते दियो माँ भी सी कथा कहउछंती जदि दुख आसुची जदि विपद आसुची जदि आसुची कौन सी प्रतिबंधक आसुची कहीं माँ कहउछंती एथिपाई सेटा आसुची जे सेटा को लंघन करी जिबार सामर्थ्य तुमर रही डेई जिबार सामर्थ्य तुमर रही सेथिपाई ही ताहा आसुची तेणु जदि पत्थर टे पड़ा पत्थर को डेई जिबार आमर अच्छी सामर्थ्य बोली आम पाखक आसुची तेणु मांकर करुणा हेले सबु किछि को अतिक्रम करा जाई पारे निज को माने निजर निजे भी हो तो आम निज पई बाधा आम भितरे जो स्वार्थ टिक कथा है आम भितरे जो संकीर्णता टिक कथा है आम भितरे जो लोभ लालसा टिक कथा है सेटा भी बाधा एवं से बाधा को मध्य अतिक्रम करी जिबा पाई आमर सामर्थ्य अच्छी बोली से सबू बाधा आम भितर अच्छी आमे जदि मां को आड़ को उन्मोचित हो जिबा सूर्यमुखी फूल भली सूर्य आड़ को मुह करबा परी मांकर करुणार किरण जदि पड़ी जाए आम उपरे ताहेले क्षण करे मात्र क्षण करे निमिष करे आमर समस्त अहंकार चूर्णीभूत आमे करि परिबा एटा मां ही प्रकृत रे करिबे आमर सामर्थ्य काहे आम निज अहंकार को माने दली देबा पाई भस्मीभूत करि देबा पाई आमर किछि सामर्थ्य मु मो सामर्थ्य रे अहंकार को ध्वंस कर देली बोली कहबा सेटा ही होची गोटे अहंकार भारी मजा कथा महाभारत रे व्यासदेव लिखुचंती युधिष्ठिर को श्रीकृष्ण दिने कहउचंती कौन ना भाई युधिष्ठिर आपणकर मन रे बहुत अहंकार युधिष्ठिर भितर पुणी कि अहंकार युधिष्ठिर भितर तो अहंकार रहिबार कथा नुहे से होचंती साधु सत्यवादी युधिष्ठिर पचारुचंती कौन अहंकार मोर श्रीकृष्ण उत्तर दौचंती एई जो आपण सबु बेले सत्य कहिबी मिथ्या कहिबी नाही ए जो कथा आपण भाबुचंती साधु होई रहिबा पाई सत्यवादी होई रहिबा पाई एटा होची आपणकर अहंकार ये आश्चर्य कथा देखंतु जदि मु भल ही रहिबी बोली जदि मु भाबे सेटा मध्य होची मो मु भल कोठी केते बेले थिली से भल हेबारे प्रकृत रे ईश्वरंकर करुणा नि सेथिरे मांकर करुणा नि आमर सेथिरे कौनसी प्रकारर अवदान नाही आमे हेई पारिबानी आमे भल भी हेई पारिबानी आमे खराब भी हेई पारिबानी जो कहा जाए जे इच्छा कले तमे भल हेई पारिबो इच्छा कले तमे खराब भी हेई पारिबो ठीक सेटा युक्ति संगत जदिओ मने हेबो माँ जदि साथी नहांती
आमे भलो ही परिबा ना। आमको भलो हवा कहले माँ ही भलो कर जहा माँ निर्देश देवे जेहेतु आमे जानी पारुना कोटा भलो कोटा भूल कोटा ठीक रास्ता को कंटकित रास्ताटा भलो ना पुष्पित रास्ताटा भलो जहाँ को पचारे कहबे ना ना भलो रास्ताटा होची जोटा कंटक विहीन रास्ता सेटा भलो ना। ऋषि विश्वामित्र जेते बेले रामचंद्र एवं लक्ष्मण को नौचंती दशरथन ठारू ये जो आसुरिक अपशक्ति गुड़ी को विनाश करने पाई सेते बेले जेते दुई तीन टा पथ जेते बेले पड़े छक जगह से जगार से पचारती यहीटा हूँ कंटकित पथ बहुत बाधा विघ्न पथ आ गोटे पथ हूँ अति सरल को मार्ग रे जीवा कहल सेते बेले रामचंद्र लक्ष्मण उभय कहे जे ऋषिदेव जोटा कंटकित पथ से पथरे आमको नहीं चल ताहा ही हूँ प्रकृत रे देखंतु को पथ बाछिबा कुंती से परा कहले जे मते दुख दियो आश्चर्य कथा आमे समस्ते सुख मागुवा बेले कुंती कहले मते दुख दियो तेणु दुख रे प्रकृत रे आत्मा परिशीलित हो जाए परिमार्जित हो जाए अनुतापर अनल रे सुना जमिति निआरे चकचक करे सेमिति अनुतापर दग्धीभूत हेले आमर अंतर परिष्कृत हो जाए निर्मल हो जाए तेणु जदि लुह बहुती बोहिबा को दिया जाओ से लुह को प्रणाम करा जाओ लुह सहजरे आसेनी समस्त भितर आसेनी कहा मन जदि आमे कष्ट देइथिबा जदि आमको भल न लागिला से कथाटा एतिकी बेले ही आमे जानिबा जे प्रकृत रे अन्य कहा को कष्ट देबा पाई मु जन्म नहीं माँ तो सीधा सड़क कहते कहा विषय तुम अभियोग कर ना जदि तुमर परिवर्तन करदेवार सामर्थ्य अच्छी ताकू परिवर्तन कर दियो किंतु जदि परिवर्तन करिवार सामर्थ्य नहीं तमे आक्षेप कर नहीं तमे उपहास कर नहीं बा तमे समालोचना कर नहीं तेणु आमे भल एवं समग्र देशटा ही अंधकार भितर केवल रही ये कथा आमे कदापि कहि परिबा नहीं मु जदि भल समग्र पृथ्वीटा खराब है केमिति प्रत्येक जदि भल आपण मैंने देखंतु एबे गोटे घटना जो घटिला जने जज तांकर घरे माने घर भितर टंका भर्ती करछंती पूरा टंका भर्ती एवं सेटा देखौतला टीवी रे जे से जते बेले रेट होउची तांको घर से निया लगे दउछंती टंका रे कोटी कोटी टंका पड़ी जाउ निया रे एवं सेटा देखाउछै माने टीवी चैनल गुडाक देखौछ कहीं मु एक कथा कहूतली कोठरू आइली कहूतली कौन कहूतली मन पके पारिबे कि जजंग घरे टंका कोटी कोटी टंकार जो धरा पड़ला धरा तो पड़ता को प्रसंग कथाटा आसला को विषय कहूतली मु जस्ट ता पूर्व को कथाटी को आनिकरी मु भूली जाउछि अनेक समय तो
ମାନେ ମୁଁ ଭଲ ହେବି କି ଖରାପ ହେବି ଏଇଟା ମୋ ହାତରେ ନାହିଁ, ସେଇଟା ତ କହୁଥିଲି। ତେଣୁ ଟଙ୍କା ସବୁ ପଡି ଯାଉଛି। ଆପଣ ଦେଖନ୍ତୁ ଏଭଳି ଉଦାହରଣ ସବୁ ମଧ୍ୟ ରହିଛି। ମୋ କହିବାର ଅର୍ଥ ହଉଛି ତାହା। ଆଉ ଗୋଟେ କଣ ମାନେ ସୂକ୍ଷ୍ମ ବାର୍ତ୍ତାଟେ ସେଠୁ ପ୍ରକାଶିତ ହେବା ପାଇଁ ଚାହୁଁଥିଲା, କିନ୍ତୁ ମୁଁ ମାନେ ହଠାତ୍ ତାକୁ ଧରି ପାରିନି, ଆପଣଙ୍କର ଭିଡିଓ ପାରୁନାହିଁ। ଭିଡିଓ ହେଇଯାଇଛି। ଆଁ ମୁଁ କହିଲି ଆପଣଙ୍କର ଭିଡିଓ ବୋଧେ ହେଇଯାଇଛି, ଦେଖାଯାଉଛି। ବୁଝିପାରିଲିନି। କଣ କହିଲେ? ମୁଁ କହିଲି ଆପଣଙ୍କର ପିକ୍ଚର ଆସୁଛି ତ, ବୋଧେ ହାତ ମାରି ଦେଇଛନ୍ତି କଣ ଭିଡିଓରେ। ଓହୋ ଏମିତି କଥା କି? ଏ ହଁ ନାଇଁ ମୁଁ ଆମର ଜାଣିପାରି। ଓହୋ ଆଚ୍ଛା। ମୁଁ ଏଇଟା କରିଦଉଛି। ସେଟା କୋଉଠି ହୁଏ କି? ଏଇଟା ଏଇ ଯୋଉ କ୍ୟାମେରାରେ କ୍ୟାମେରାଟାକୁ ଅଫ୍ କର। ହଁ ସେଇ ଠିକ କ୍ୟାମେରାଟାରେ ଅଛି। ଥରେ ଏବେ ହେଲା ହାତ ନା? ମାରିଦିଅନ୍ତୁ ଭାଇ, ହେଇଯିବ। ଏବେ ହେଲା ଭାଇ, ଏବେ ହେଲା। ହେଲା ତ? ଆଜ୍ଞା ଆଜ୍ଞା। ଏବେ କେବଳ କଣ୍ଠସ୍ୱର ଶୁଣାଗଲା ତ? ଶୁଭୁଛି ଭାଇ, ହଁ ଭାଇ, ଆପଣ କୁହନ୍ତୁ। ହଁ। ହଁ। ଏଇଟା ପ୍ରକୃତରେ କଣ ହୁଏ? ଏଇ ପାଠଚକ୍ର ଗୁଡିକ ବିଷୟରେ ବି ମୁଁ କହୁଛି। ଏ ଯୋଉ ଫ୍ରି କନଫରେନ୍ସ ଆମେ କରୁଛୁ, ଆଜିକାଲି ଗୋଟେ ମାନେ ଆଧୁନିକତା ଟା କଣ ଆପଣ ମାନେ ଜାଣିଛନ୍ତି ସମସ୍ତେ। ମା ବି ସେଇ କଥା କହିଛନ୍ତି। କଣ ଯେ ଜଣେ କ୍ଲାସରେ, ଶ୍ରେଣୀ କକ୍ଷରେ ଜଣେ ଟିଚର ସେ 45 ମିନିଟ ଧରି ଭାଷଣ ଦେବେ। 128 ପିଲା ତାକୁ ଶୁଣିବେ। ଏଇଟା ପ୍ରକୃତରେ ମଡର୍ଣ ଷ୍ଟାଇଲ ନୁହେଁ। ଏଇଟା ଆଧୁନିକ ଶୈଳୀ ପ୍ରକୃତରେ ନୁହେଁ। ଆଧୁନିକତା ଟା କଣ ନା ଅଳ୍ପ ପିଲା ବସିଥିବେ ଏବଂ ଆପଣ ଭାବ ବିନିମୟ କରିବେ। ଆପଣ କିଛି କହିବେ, ସେମାନେ କିଛି କହିବେ। ଯୋଉଟା ଚିତ୍ତରଞ୍ଜନ ଦାସ ଲେଖିଛନ୍ତି ମାର୍ଟିନ ଭୁବରଙ୍କ ବିଷୟରେ, ଡାଇଲଗ ବିଷୟରେ। ଯେ ମୁଁ କିଛି କହିବି, ସଂଳାପ କେମିତି ହୁଏ, ନାଟକଟା କେମିତି ହୁଏ, ମୁଁ କିଛି କହିବି, ଆପଣ କିଛି କହିବେ। ତେଣୁ ଦୀର୍ଘ 30 ମିନିଟ ବା 45 ମିନିଟ ଧରି କେବଳ ମୁଁ କହୁଥିବି ଏବଂ ଆପଣ ମାନେ ନୀରବ ଥିବେ। ଆମେ ସେଇ ଧାରାଟିକୁ ମଧ୍ୟ ଯଦି ପରିବର୍ତ୍ତନ କରିଦେଇ ପାରିବା, ଭାରି ଚମତ୍କାର ହୁଅନ୍ତା। ମୁଁ ସେଥିପାଇଁ ଉପସ୍ଥିତ ଥିଲା ଭଳି ଆପଣ ମାନଙ୍କ ସହିତ ସେଥିଲାଗି ପଚାରୁଥିଲି ଯେ ମୁଁ ଭୁଲି ଯାଇଛି, ଆପଣ ମାନେ ମନେ ପକେଇ ଦେଇ ପାରିବେ କି? କାରଣ ସେ ଯୋଉ ଆପଣ ମନେ ପକେଇ ଦବା ପାଇଁ ମାନେ ସାହାଯ୍ୟ କଲେ, ମତେ ସହାୟତା କରୁଛନ୍ତି, ସେଇଟା ହଉଛି ଭାବ ବିନିମୟ। ସେଇଟା ହଉଛି ଯେ ଆପଣ ମାନଙ୍କର ଉପସ୍ଥିତିକୁ ମୁଁ ଜୀବନ୍ତ ଭାବରେ ଅନୁଭବ କରିବାର ଏକ ଉପାୟ। ମାତୃ କରୁଣା ସେଥିପାଇଁ ମା ପ୍ରକୃତରେ ଚାହାନ୍ତି ଯେ ସବୁ ଟିଚର ମାନଙ୍କୁ ମଧ୍ୟ ସେ ବହୁ ସମୟରେ କହିଛନ୍ତି। ଜଣେ ଟିଚର ପଚାରୁଛନ୍ତି ତାଙ୍କୁ ଯେ ମା ମୁଁ ଗଲା ବେଳେ କ୍ଲାସ କୁ ପୁରା ବଜାର ବସିଥାଏ କ୍ଲାସରେ। ଯେତେ ପାଟି କଲେ ମଧ୍ୟ କେହି ପ୍ରକୃତରେ ଚୁପ୍ ପଡନ୍ତିନି। କଣ କରିବି ମା? ମା ସେତେବେଳେ ଉତ୍ତର ଦଉଛନ୍ତି ତମର କିଛି କରିବାର ନାହିଁ। ମୋର କିଛି କରିବାର ନାହିଁ ନା। କଣ ତାହେଲେ କରିବି? ତମେ କେବଳ ଯିବ କ୍ଲାସକୁ, ତମେ ଚୁପ୍ ହେଇକିରି ବସିବ। ସମସ୍ତେ ପାଟିତୁଣ୍ଡ କରୁଛନ୍ତି ତ ବେଶ, କେବଳ ସମସ୍ତଙ୍କୁ ଭାରି ଶ୍ରଦ୍ଧା ଭରେ ଦେଖିବ। ଭାରି ପ୍ରେମର ସହିତ, ଆନ୍ତରିକତାର ସହିତ ସମସ୍ତଙ୍କୁ ଅନାଇବ। ଦେଖିବ ତାପରେ କଣ ହଉ। ମୋ ଜୀବନରେ ବି ମୁଁ
ପରୀକ୍ଷା ତ ନୁହେଁ, ମାଙ୍କର ଏଇ କଥା ପଢିବା ପୂର୍ବରୁ ସେ ଉପାୟ କରୁଥିଲି ଯେ କଲେଜରେ ଅଧ୍ୟାପକ ଥିଲାବେଳେ କ୍ଲାସକୁ ଯେତେବେଳେ ଯାଏ ସେମିତି ବଜାର ବସିଥାଏ, ମୁଁ କିଛି କହେ ନାହିଁ। ମୁଁ ଚୁପଚାପ ମାନେ ପୋଡିୟମ ପାଖରେ ଛିଡା ହେବି, ଷ୍ଟେଜରେ ଛିଡା ହେବି ଏବଂ ସମସ୍ତଙ୍କୁ କେବଳ ଅନେଇବି। ଧୀରେ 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 ସମସ୍ତେ ଚୁପଚାପ ହେଇ ଆସିବେ। ତାପରେ 4-5 ଜଣ କଥା ହଉଥିବେ, ସେମାନେ ଦେଖିବେ ଯେତେବେଳେ ସାର୍ ଦେଖୁଛନ୍ତି ବୋଲି ସେମାନେ ବି ତାପରେ ଚୁପ ହେଇଯିବେ। ତାପରେ 2 ଜଣ କଥା ହଉଥିବେ, ଫୁସଫାସ କରି କଥା ହଉଥିବେ, ସେମାନେ ବି ଯେତେବେଳେ ଦେଖିବେ ଆଉ ହଲରେ କେହି କଥା ହଉନାହାନ୍ତି, ସେମାନେ ଜାଣିପାରିବେ ଯେ ଆମେ 2 ଜଣ କଥା ହଉଛୁ। ତାପରେ ସେମାନେ ବି ଚୁପ ପଡିଯିବେ। ତାପରେ ମୁଁ ହସି ଦେଇ ପଚାରେ, ଆଉ ସମସ୍ତଙ୍କର ଭାବ ବିନିମୟ ସୁଖ ଦୁଃଖ ହବା କାର୍ଯ୍ୟକ୍ରମ ସରିଲା ତ? ତାପରେ ପିଲାମାନେ ହସନ୍ତି, କହନ୍ତି ହଁ ସାର୍ ଏଥର ସରିଲା। ହଉ ତାହେଲେ ସରିଲା ଯଦି ତାପରେ ଆମେ ଆରମ୍ଭ କରିବା ଆମର ପାଠ ପଢା। ତେଣୁ ମା ଦେଖନ୍ତୁ ଏଠି ସୁନ୍ଦର ଉପାୟ ସେ ବତଉଛନ୍ତି। ମାନେ କିଛି ଆମର କହିବାର ନାହିଁ ପିଲାଙ୍କୁ, ଆପଣ ରାଗିବାର ନାହିଁ। ବହୁ ଶିକ୍ଷକ ଯୋଉ ଛାତ୍ରଛାତ୍ରୀ ମାନଙ୍କୁ ମାଡ ମାରନ୍ତି, ଆମର ତ ମନା କରାହେଇଛି, ମାନେ ଯୋଉ ଇଣ୍ଟିଗ୍ରାଲ ଏଜୁକେସନରେ ସେଠି ନାହିଁ ସେ ବ୍ୟବସ୍ଥା। କିନ୍ତୁ ତଥାପି ମଧ୍ୟ କାହିଁକି ଆଜିକାଲି ଆଇନ ବି ହେଲାଣି, ସବୁ ଲେଖା ହଉଛି ଦଣ୍ଡମୁକ୍ତ ଅଞ୍ଚଳ। ତାହେଲେ ସେଇଟା ଦଣ୍ଡମୁକ୍ତ ଅଞ୍ଚଳ ଯୋଉଠି ଲେଖା ହେଇଛି, ଆଉ ବାକି ସବୁ ଦଣ୍ଡଯୁକ୍ତ। କୋଉଟା ଦଣ୍ଡମୁକ୍ତ ଅଞ୍ଚଳ ଆଉ କୋଉଟା ପ୍ରକୃତରେ ଦଣ୍ଡଯୁକ୍ତ ଅଞ୍ଚଳ? ସମଗ୍ର ପୃଥିବୀ ହଉଛି ଦଣ୍ଡମୁକ୍ତ ଅଞ୍ଚଳ। ଏଠି ଦଣ୍ଡ ବୋଲି କିଛି ନାହିଁ। ଦିନେ ଇଏ ଆମର ରାଜା ଆକବର ବୀରବଲଙ୍କୁ ପଚାରୁଛନ୍ତି, ବୀରବଲ କହିଲେ ଦେଖିବା କଣ ହଜୁ? ନା ମୁଁ ବଡ କି ଭଗବାନ ବଡ? ବଡ ମୁସ୍କିଲ କଥା। ତାପରେ ବୀରବଲ କହିଲେ କିଛି ସମୟ ଚିନ୍ତା କରି, ନାଇଁ ହଜୁର, ଆପଣ ହଉଛନ୍ତି ବଡ, ଭଗବାନ ନୁହନ୍ତି। ତାପରେ ଆକବର ବୁଝିଗଲେ ମତେ ବ୍ୟଙ୍ଗ କରୁଛନ୍ତି, ମୁଁ ବଡ। କେମିତି ବଡ? ପ୍ରମାଣ କଲ ଦେଖିବା। ବୀରବଲ ସେତେବେଳେ କହୁଛନ୍ତି, ଆପଣଙ୍କର ଯୋଉ ରାଜ୍ୟ ଅଛି, ଏ ରାଜ୍ୟ ଭିତରେ ଯିଏ କୌଣସି ପ୍ରକାର ଅନିଷ୍ଟ ସାଧନ କରିବ ବା କୌଣସି ପ୍ରକାରର ମାନେ ଆପଣଙ୍କ ପ୍ରତି ଅବମାନନା ପ୍ରଦର୍ଶନ କରିବ, ତାକୁ ଆପଣ ରାଜ୍ୟରୁ ତଡିଦେବେ। ଆପଣ କେତେ ପାୱାରଫୁଲ ଦେଖନ୍ତୁ। କିନ୍ତୁ ଭଗବାନ ତାଙ୍କ ରାଜ୍ୟରେ ଯିଏ ଦୋଷୀ ତାକୁ ତଡି ପାରିବେ ନାହିଁ। କାରଣ ସାରା ବିଶ୍ୱ ବ୍ରହ୍ମାଣ୍ଡ ହଉଛି ଭଗବାନଙ୍କର। କୋଉଠାକୁ ତଡିବେ ସେ? କୁଆଡେ ପଠେଇବେ କାହାକୁ? କି ଚମତ୍କାର କଥା। ଆଉ କେତେ ସମୟ ଅଛି କେଜାଣି ମୁଁ ଜାଣିନି। ଆଉ କେତେ ସମୟ ଅଛି ଭଉଣୀ? ନା ଟପି ଗଲିଣି? ଟପି ଗଲିଣି ବୋଧେ, ସମୟ ଚାଲିଗଲାଣି। ନା ଭାଇ ଅଛି, ଆହୁରି ଅଛି, 8 ମିନିଟ୍ ଖଣ୍ଡେ ଅଛି। ଆଚ୍ଛା ଆଚ୍ଛା, ହଉ। କାରଣ ସମୟ ପୁଣି ଏଇଟା ଲଙ୍ଘନ କରି ଯିବାଟା ଏଟା ଗୋଟେ ଅସୁବିଧା କଥା ନା। ହଁ, ମାଙ୍କ କଥା କହିବା। ମା କହୁଛନ୍ତି ଗୋଟେ ସୁନ୍ଦର କଥା। କଣ କହୁଛନ୍ତି? ଏଇ ଯୋଉ ଏବେ ଯୋଉ ମୁଁ କହୁଥିଲି, ଯୋଉ କଥାଟି କୋଉ କଥା କହୁଥିଲି, ଯୋଉ ଏଇଟା ପରା ମଝିରେ ଗୋଟେ କଣ ଆସିଲେ ପ୍ରସଙ୍ଗ, ସେ ମୂଳ ପ୍ରସଙ୍ଗ ଟା ବୀରବଲ ଆଉ ୟାଙ୍କ କଥା ଯୋଉ କହୁଥିଲି, ଆକବରଙ୍କ କଥା। ମା ମଧ୍ୟ ସେମିତି ଗୋଟେ ସୁନ୍ଦର କଥା କହୁଛନ୍ତି। ହଠାତ୍ ମୋର ମନେ ପଡୁଥିଲା, ଏଟା ଯେ ବାସ୍ତବିକ, ହଁ, ମାଙ୍କର ଆମେ ଯଦି ଦୋଷ କରିବା, ମନେ ପଡିଲା ଏବେ ପଣ୍ଡିଚେରୀ ଆଶ୍ରମରେ କଣ ହେଇଛି ଘଟଣା,
ଯେ ଜଣେ ସେଥିରେ ମାନେ ଭାରି ବେନିୟମ କାମ ସବୁ କରୁଛନ୍ତି। ଜଣେ ମହିଳା, ସେ କାହାକୁ ମାନୁନାହାନ୍ତି। ମା ସେଠୁ ଯେତେବେଳେ ପଚାରିଲେ ଯେ ତତ୍ତ୍ୱାବଧାରକ ଥିଲେ ନା ସେ ମାନୁନି କଥା, ମା ତାପରେ କହୁଛନ୍ତି ମାନୁନି ଯଦି ତାକୁ କହିଦିଅ, ଆଶ୍ରମରୁ ସେ ବାହାରିଯିବ। ହଉ ମୁଁ କହିଦଉଛି ମା। ସେ ଗଲେ କହିଦେଲେ। ଯାହାକୁ ବାହାର କରିଦବା ପାଇଁ କହିଲେ ସେଇ ସ୍ତ୍ରୀ ଲୋକଟି ସେ ନିଜେ ଆସି ମାଙ୍କୁ ଦେଖା କରିବାକୁ ଚାହିଁଲେ। ତାପରେ କହିଲେ ଯେ ମାଙ୍କ ଆଗରେ ବସି ସେ କହୁଛନ୍ତି, ମା ମତେ ଆପଣ ବାହାରି ଯିବା ପାଇଁ କହିଲେ, ମୁଁ ସତରେ କଣ ବାହାରି ଯିବି ଆଶ୍ରମରୁ? ମା ଟିକେ ଚୁପ ହେଇ ବସିଲେ। ତାପରେ କହିଲେ ନା, କାହିଁ ବାହାରି ଯିବ, ତମେ ଏଠି ରହ। ତାପରେ ଯିଏ ତତ୍ତ୍ୱାବଧାରକ ସେ ଆସି କହିଲେ, କଣ ମା ଆପଣ ମତେ କହିଲେ ଯେ ତାକୁ ବାହାର ଦବା ପାଇଁ, ଆଉ ସିଏ ଆସିଲା ଯେତେବେଳେ ଆପଣ ତାକୁ ରହ ବୋଲି କହିଲେ, ଏଇଟା କି କଥା? କିଛି ଦିନ ପରେ ପୁଣି ତାଙ୍କର ସେମିତି ମାନେ ବଢିଗଲା ତାଙ୍କର ଯୋଉ ତାଙ୍କ ଭାଷାରେ କହିଲେ ଉତ୍ପାତ। ତାପରେ ପୁଣି ଆସିଲେ ସେ ତତ୍ତ୍ୱାବଧାରକ, ପୁଣି କହିଲେ ମାଙ୍କୁ ଏଇଭଳି କାଣ୍ଡ ସେ କରୁଛନ୍ତି, କଣ କରାବି, କଣ କରିବି ମା? ମା କହିଲେ ନା ନା ତାକୁ କହିଦିଅ ସେ ବାହାରି ଯାଉ, ଆଶ୍ରମରେ ସେ ତା ପାଇଁ ସ୍ଥାନ ନାହିଁ। ପୁଣି ଯାଇ ସେ କହିଦେଲେ। ସେ ସ୍ତ୍ରୀ ଲୋକଟି ପୁଣି ଆସିଲେ ମାଙ୍କ ପାଖକୁ। ତାପରେ ମାଙ୍କ ପାଖରେ ବସି କହୁଛନ୍ତି, ମା ମୁଁ କଣ ପ୍ରକୃତରେ ବାହାରି ଯିବି, ରହିବିନି ଆଶ୍ରମରେ? ମା ତାପରେ କହୁଛନ୍ତି, ନା ତମେ କାହିଁ ବାହାରି ଯିବ, ତମେ ରହ। ମା ମାନେ ସଙ୍କଟଜନକ ପରିସ୍ଥିତି। ତତ୍ତ୍ୱାବଧାରକ ଆସି ତାପରେ କହୁଛନ୍ତି, କଣ କରୁଛନ୍ତି ମା ଏଟା ଆପଣ? କି ନାଟକ, କି ଲୀଳା ଆପଣ ପ୍ରଦର୍ଶନ କରୁଛନ୍ତି? ମତେ କହୁଛନ୍ତି ବାହାର କରିଦେ ବୋଲି, ଏବଂ ସେ ଆସିଲେ କହୁଛନ୍ତି ରହିଯାଅ ବୋଲି। ଏଇଟା କି କଥା, କଣ କାରଣ ୟାର କଣ? ମା ସେତେବେଳେ ତାର ଉତ୍ତର ଦଉଛନ୍ତି। ଏ ଉତ୍ତରଟା ଦେଇ ସାରିକିରି ମୋର ବକ୍ତବ୍ୟକୁ ମୁଁ ସେଇଠି ସୀମିତ ରଖିବି। ମା କହୁଛନ୍ତି ଯେ ମୁଁ ତାକୁ ବାହାର କରିଦେବା ପାଇଁ ଯୋଉ କହେ ସେଇଟା ଠିକ, ଭୁଲ ବୋଲି ମୁଁ କହୁନି। କିନ୍ତୁ ସେ ଯେତେବେଳେ ମୋ ପାଖକୁ ଆସେ ସେତେବେଳେ କଣ ହୁଏ ଜାଣିଛ? କଣ ହୁଏ ମା? ସେତେବେଳେ ହୁଏ କଣ, ତାର ଚୈତ୍ୟ ସତ୍ତାଟି ମୋ ଆଗରେ ଆସି କରୁଣା ଭିକ୍ଷା କରେ। ତା ଭିତରେ ଯୋଉ ଚୈତ୍ୟ ସତ୍ତା ଅଛି, ସେ ଆସି କରୁଣା ଭିକ୍ଷା କରେ। ମା ମୁଁ କଣ ପଳେଇବି? ମୁଁ ଚୈତ୍ୟ ସତ୍ତାଟିକୁ ମନା କରିବି କେମିତି? ତେଣୁ ମୁଁ କହେ ଆଗକୁ ଆସିଥିବା ଚୈତ୍ୟ ସତ୍ତାକୁ ଯେ ତମେ ଏଠି ରହ। ତେଣୁ ସମସ୍ତଙ୍କ ଭିତରେ ଆମର ଯୋଉ ରହିଛି ଚୈତ୍ୟ ସତ୍ତା, ଆମର ଯୋଉ ସାଇକିକ ଦିକ ରହିଛି, ସମସ୍ତଙ୍କ ଭିତରେ ଆମର ଯୋଉ ଆତ୍ମିକ ଅଂଶଟି ରହିଛି, ସେ ଅଂଶଟିକୁ କୌଣସି ଭଗବାନ କେବେ ଅସ୍ୱୀକାର କରିପାରନ୍ତି ନାହିଁ, ମା କେବେ ଅସ୍ୱୀକାର କରିପାରନ୍ତି ନାହିଁ। ତେଣୁ ସମଗ୍ର ପୃଥିବୀ ହଉଛି ଦଣ୍ଡମୁକ୍ତ ଅଞ୍ଚଳ ତାଙ୍କ ପାଇଁ। ସେ କାହାକୁ ଦଣ୍ଡ ଦେଇପାରିବାର କଳ୍ପନା ଆମେ କରିବା କେମିତି? ତେଣୁ ସମସ୍ତଙ୍କୁ ସେ କେବଳ ସୁଯୋଗ ହିଁ ସୁଯୋଗ, ସୁଯୋଗ ହିଁ ସୁଯୋଗ, ମାନେ ଅପାର ସୁଯୋଗ ଦଉଛନ୍ତି ସୁନ୍ଦର ହେଇଯିବା ପାଇଁ, ଭଲ ହେଇଯିବା ପାଇଁ, ମାନେ ଯଥାର୍ଥ ମାର୍ଗରେ ପରିଚାଳିତ ହବା ପାଇଁ, ଏବଂ ସୁଯୋଗ ଦଉଛନ୍ତି ସମର୍ପିତ ହୋଇଯିବା ପାଇଁ। ଏବଂ କହୁଛନ୍ତି, ଗୋଟେ ପିଲା ମତେ ଚିଠି ଲେଖିଥିଲା, ଥରେ ଭାଷଣ ଦେଇକିରି ଏମିତି ଆସିଲି ଗୋଟେ ଜାଗାରୁ, ସେଠି ସେ ଜଣେ କଲେଜ ଛାତ୍ର ସେ ଲେଖିଥିଲା ଯେ ଯାହା କହନ୍ତୁ ସାର୍, ମତେ ସିଏ ମାଙ୍କୁ ଭଲ ଲାଗୁନି, କଣ କରିବି ମୁଁ କହିଲି? ମୁଁ ତାଙ୍କୁ ଉତ୍ତର ଦେଇ କହିଲି, ତମେ ଭଲ ପାଅ ନାହିଁ ନ ପାଅ, କିଛି ଯାଏ ଆସେ ନାହିଁ, ସେଟା ଚିନ୍ତା କରିବାର ତମର କଣ ଅଛି? କିନ୍ତୁ ଏତିକି ଜାଣିଥାଅ,
ମା ତମକୁ ବହୁତ ଭଲ ପାଆନ୍ତି। ତମେ ଭଲ ପାଅ କି ନ ପାଅ, ମା ତମକୁ ବହୁତ ଭଲ ପାଆନ୍ତି। ଏଇଟା କହିଲା ପରେ ସେ ତାପରେ ତାଙ୍କ କର୍ତ୍ତବ୍ୟ କରିଚାଲିଲେ ଅବାଧରେ। ତେଣୁ ମାଙ୍କର ଭଲ ପାଇବା, ତାଙ୍କ କରୁଣା, ସେଟା ହଉଛି ଅପାର। ଗଙ୍ଗାଧର ମେହେର ତାଙ୍କର ଗୋଟେ କବିତାରେ ଯୋଉ କହୁଛନ୍ତି, ଭକ୍ତି କବିତାରେ, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତୁମ୍ଭ କୃପା ବିନ୍ଦୁ। ଯୋଉ ସିନ୍ଧୁ ଆମେ ଦେଖୁଛୁ, ଯୋଉ ସମୁଦ୍ର ସାଗର ଦେଖୁଛୁ, ସେଟା ତାଙ୍କ କରୁଣାର ଗୋଟେ ବିନ୍ଦୁ ମାତ୍ର। ତାହେଲେ ତାଙ୍କ କରୁଣା କଣ ହେଇନଥିବ? ମାଙ୍କର କରୁଣା ସର୍ବବ୍ୟାପ୍ତ, ସର୍ବବ୍ୟାପୀ, ସବୁଆଡେ ରହି। କୋଉଠି ନାହିଁ କରୁଣା ତାଙ୍କର? ପ୍ରତିଟି ଧୂଳି କଣା ଭିତରେ, ପ୍ରତିଟି ଶିଶିର କଣା ଭିତରେ, ପ୍ରତ୍ୟେକ ଆଲୋକ କଣିକା ଭିତରେ, ପ୍ରତ୍ୟେକ ଅନ୍ଧକାର ରଜନୀ ଭିତରେ, ପ୍ରତ୍ୟେକ ଉଷାର ଅଭ୍ୟୁଦୟରେ, ପ୍ରତ୍ୟେକ ସୂର୍ଯ୍ୟୋଦୟରେ, ସୂର୍ଯ୍ୟାସ୍ତରେ, ନଦୀର ପ୍ରବହମାନତାରେ, ସର୍ବତ୍ର ପ୍ରକୃତରେ ମାଙ୍କର କରୁଣା ହିଁ କରୁଣା ପ୍ରବାହିତ ହୋଇ ଚାଲିଛି। ତେଣୁ ଆଉ ଅଧିକ କିଛି କହୁନାହିଁ, ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ସର୍ବପ୍ରଥମେ ମୁଁ ଯୋଗ ଦେଇ ପାରିଲି ନାହିଁ ଠିକ ସମୟରେ ବୋଲି, ଆଉ ମୁଁ ପ୍ରକୃତରେ ଖୁବ କୃତଜ୍ଞ ଯେ ମତେ ଆପଣମାନେ ଯୋଉ କହିବା ପାଇଁ ସୁଯୋଗ ଦେଇଛନ୍ତି। ସେଇଟା ମୁଁ ଆଗରୁ କହିଛି, ମାଙ୍କର ଆଦେଶ, ମୁଁ ଯୋଗ୍ୟ ହୁଏ କି ନ ହୁଏ, ମା କହିଛନ୍ତି ଯେହେତୁ ମୁଁ ପାଳନ କରିବି ନା। ଆଉ ତେଣୁ ତାଙ୍କର ଅଧମ ସନ୍ତାନ ମୁଁ, ଆଉ ଆପଣମାନଙ୍କ ସମ୍ମୁଖରେ ମୋର କୃତଜ୍ଞତା ଏବଂ କ୍ଷମା ପ୍ରାର୍ଥନା କରି ଏତିକିରେ ରହୁଛି। ମା ମା ମା।